ସକାଳୁ ସକାଳୁ ସାନବେଳର ସାଙ୍ଗ ଅମର ଫୋନ୍ କଲା। ଆରେ ଜାଣିଛୁ, ରବି ସାର୍ ଆଉ ନାହାନ୍ତି ରେ। ରବି ସାର୍? ଟିକିଏ ଆଶ୍ଚର୍ଯ୍ୟ ହେଇ ପଚାରିଲା ବିକ୍ରମ। ଆରେ ଆମ ଗଣିତ ସାର୍ ମ, ରବି ସାର୍। ଆରେ ରବି ସାର୍ କେମିତି ଚାଲିଗଲେ କିରେ? କ୍ୟାନ୍ସରରେ। ଫୋନ୍ ରଖିଦେଲା ବିକ୍ରମ। ରବି ସାର୍ ଚାଲିଗଲେନି ଯେ ପିଲାବେଳର ସ୍ମୃତିଗୁଡ଼ିକୁ ଉଖାରି ଦେଇ ଚାଲିଗଲେ। ସୋଫା ଉପରେ ବସି ପଡ଼ିଲା ବିକ୍ରମ। ଆଜିକା ଦୁନିଆରେ ବହୁତ କମ୍ ଲୋକ ଥିବେ ଯେଉଁମାନେ ପିଲାବେଳେ ଟ୍ୟୁସନ୍ ଯାଇନଥିବେ। ତେବେ ବିକ୍ରମ ଅଷ୍ଟମ ନବମ ପଢ଼ିଲା ସମୟରୁ ହିଁ ଟ୍ୟୁସନ୍ ବିଳାସ ନୁହେଁ, ଆବଶ୍ୟକତା ପାଲଟି ଯାଇଥିଲା। ସ୍କୁଲ ପରର ଟ୍ୟୁସନ୍ ସମୟଟା ଯେମିତି ଖାଲି ପଢ଼ିବାକୁ ନୁହେଁ, ମଉଜ ମଜଲିସର ବି ସମୟ ଥିଲା। ବଦମାସି କରିବାକୁ ଟ୍ୟୁସନରେ ସମୟ ମିଳୁଥିଲା, ଆଉ ପୁଅ ଝିଅ ଦେଖାଦେଖି ହେଇ ହସିବାକୁ ବି। ସ୍କୁଲରୁ ଫେରି ଲୁଗା ବଦଳି କ'ଣ ଟିକେ ମୁହଁରେ ଗୁଞ୍ଜି ଦେଇ ସାଇକେଲ ପେଡାଲ ମରା ହେଉଥିଲା ସିଧା ଟ୍ୟୁସନକୁ। ସେଇ ଟ୍ୟୁସନ ଯାଉଛି କହି କେତେ ଫିଲ୍ମ ଦେଖା ହେଇଥିବ ତାର ଠିକଣା ନାହିଁ। ଗଣିତ, ବିଜ୍ଞାନ, ଇଂରାଜୀ ଆଉ ସଂସ୍କୃତ ଏଇ ଚାରିଟା ବିଷୟର ଟ୍ୟୁସନ ସାର୍ଙ୍କର ଡିମାଣ୍ଡ ଆକାଶ ଛୁଆଁ। ଫେମସ୍ ସାର୍ମାନଙ୍କ ପାଖକୁ ଟ୍ୟୁସନ ଯିବାକୁ ପ୍ରତିଯୋଗିତା ଲାଗୁଥିଲା ପିଲାଙ୍କ ଭିତରେ, ଆଉ ସାର୍ ସାର୍ଙ୍କ ଭିତରେ ଥିଲା ବି ପ୍ରବଳ ପ୍ରତିଦ୍ୱନ୍ଦିତା। ସେଇ ଭିତରେ ସବୁଠୁ ଫେମସ୍ ଥିଲେ ରବି ସାର୍ ଓରଫ ଗଣିତ ସାର୍। ମଜାର କଥା, ପିଲାମାନେ କେବେ ନିଜ ସ୍କୁଲର ସାର୍ଙ୍କ ପାଖକୁ ଟ୍ୟୁସନ ହେବାକୁ ଯାଉନଥିଲେ। ଗାଁ କନିଆ ସିଙ୍ଗାଡ଼ି ନାକି କଥାଟି ବୋଧେ ସେତେବେଳେ ବି ପ୍ରଯୁଜ୍ୟ ଥିଲା। ସେମିତି ଅନ୍ୟ ଏକ ସ୍କୁଲରେ ସାର୍ ଥିଲେ ରବି ସାର୍, ସବୁଠୁ ରାଗି କିନ୍ତୁ ସବୁଠୁ ଜ୍ଞାନୀ ବି। କମ୍ ମାଡ଼ ଖାଇନି ବିକ୍ରମ, ହାତରେ ନୋଳା ବସି ଯାଉଥିଲା। ଏବେ ଭାବିଲେ ହସ ଲାଗୁଛି ବିକ୍ରମକୁ, କିନ୍ତୁ ତାର ମନେ ଅଛି ଥରେ ତାକୁ ଏମିତି ପିଟି ସାରିଲା ପରେ ସାର୍ ଗୁମ୍ ହେଇ ବସିଗଲେ। ଟ୍ୟୁସନ ସରିଲା ପରେ ତାକୁ ରହିବାକୁ କହିଥିଲେ। ଘର ଭିତରୁ ମଲମ ଆଣି ତା ହାତରେ ଲଗେଇ ଦେଇଥିଲେ। ଘରେ କହିନଥିଲା କଥାଟି ବିକ୍ରମ। ତେବେ ତା ପରଠୁ ଆଜି ଯାଏଁ ଗଣିତରେ ସେ କେବେ ବି ଖରାପ କରିନି। କ'ଣ ସେଇ ମାଡ଼ ପାଇଁ ବିକ୍ରମ ଦଶମ ଶ୍ରେଣୀରେ ପୁରା ସ୍କୁଲରେ ଗଣିତରେ ସବୁଠୁ ଅଧିକ ମାର୍କ ଆଣିଥିଲା? କେଜାଣି। ସେ ଯାହା ହଉ, ସତ କଥା ଏଇଆ ଯେ ନବମ ଦଶମର ଗଣିତ, ଇଂରାଜୀ, ସଂସ୍କୃତ ଆଉ ଏକାଦଶ ଦ୍ୱାଦଶର ବିଜ୍ଞାନ ସାରଙ୍କ ପାଇଁ ତା ପିଲାଦିନଟା ଅଭୁଲା ହେଇ ରହିଯାଇଛି। କିନ୍ତୁ ସେ ଭୁଲି ଯାଇଛି ଏଇ ଟ୍ୟୁସନ ସାର୍ମାନଙ୍କୁ। ସ୍କୁଲ ସାର୍ମାନଙ୍କ ସାଙ୍ଗରେ ତ ତଥାପି ଦେଖା ହେଇଯାଏ ସ୍କୁଲର ରିୟୁନିୟନରେ, କିନ୍ତୁ ପଛରେ ରହିଯାଇଛନ୍ତି ଏଇ ଟ୍ୟୁସନ ସାର୍ମାନେ ମନର ଇତିହାସର କୋଉ ଗୋଟେ ଫର୍ଦ୍ଦ ତଳେ। ସାନବେଳେ ସବୁ ଗୁରୁ ଦିବସରେ ଚାନ୍ଦା କରି ତାଙ୍କୁ ଦାମୀ ପେନ୍ କି ପେନ୍ ଷ୍ଟାଣ୍ଡ ଦେବାକୁ ଭୁଲୁ ନଥିଲେ ବିକ୍ରମ କି ତା ସାଙ୍ଗମାନେ। କିନ୍ତୁ କଲେଜରେ ପଶିଲା ପରେ ତାଙ୍କୁ ପୁରାପୁରି ଯେମିତି ଭୁଲି ଯାଇଛନ୍ତି ସେମାନେ। ସତରେ ଗଣିତ ସାର୍ ଚାଲିଗଲେନି ଯେ ପିଲାଦିନର କିଛି ଅଂଶ ବି ନିଜ ସାଙ୍ଗରେ ନେଇକି ଚାଲିଗଲେ। ନିଜ ଆଖି କୋଣ ପୋଛି ଦୀର୍ଘ ନିଶ୍ୱାସ ଛାଡ଼ିଲା ବିକ୍ରମ।